ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ଶୁକ୍ରବାର, ଆଜି ଚନ୍ଦ୍ରଘଣ୍ଟା ମାଆଙ୍କ ଦିନ ଏ। ମାଆଙ୍କୁ ପ୍ରଣାମ। ଆଜି ଆଜି ତ ଶୁକ୍ରବାର, ଆଜି ଲକଡାଉନ୍ ତ ଏଇଟା 3 ନମ୍ବର ଦିନ ହେଲା। ଆମର ନବରାତ୍ରି ବି 3 ନମ୍ବର ଦିନ ହେଲା। 21 ଦିନ ଚାଲ୍ବା ନବରାତ୍ରି, ତ 9 ଦିନ ଚାଲ୍ବା ରାମନବମୀ ଦିନ ସରିଯିବା। ରାମନବମୀ ଏଥର କେନ୍ତା କେନ୍ତା ପାଳନ କରବେ କେ ଆଣି, ସବୁ ତ ଲକଡାଉନ୍ ଅଛେ। ନିଜ ନିଜର ଘରେ କର୍ମା, ମା ପୂଜାପାଠ ଯେନ୍ଟା କରା କଥା ଘରେ କର୍ମା। ଘରେ ତ କରାହଉଛେ, ମନ୍ଦିର ମାନେ ତ ସବୁ ବନ୍ଦ କରିଦଉଛନ୍, ମନ୍ଦିର ମାନେ ବି ଖୁଲ୍ବାର ନାଇଁ, କିଛି ନାଇଁ। ସକାଳୁ ସେମାନେ ପୂଜାପୂଜି କରିକି ସବୁ ମନ୍ଦିର ମାନଙ୍କୁ ବନ୍ଦ କରିଦଉଛନ୍। ଆଜି ଆମେ କର୍ମା ତେଲ ତେଲ ପୁରି ପୁରା ଖାଇବା ଲାଗି ମନା କରୁଛନ୍, ହେଥିଲେ ତାୱା ସେକା ରୁଟି କର୍ମା ଆଉ ଆଲୁ ତରକାରୀ କର୍ମା। ଆଲୁ ତରକାରୀ ଆଉ କାଣା ଖାମା କହୁନ୍, ପରିବା ମିଲୁଛି ଯେ ନବରାତ୍ରିରେ ଯିଏ ଯେନ୍ତା ଖାଉଛନ୍ କରାହଉଛେ। ଭେଣ୍ଡି ବରା ବି କରାହେବା, ଯେନ୍ମାନେ ଭାତ ଖାଉଛନ୍ ସେମାନେ ବିନା ପିଆଜ ଲସୁନରେ ଅରୁଆ ଖାଉଛନ୍। ମୋର ଶାଶୁ ଟିକେ ଏବେ ଭଲ ଅଛନ୍, କାଲିର ଅପେକ୍ଷା ଆଜି ଆଉ ଟିକେ ଭଲ ଅଛନ୍। ନିଜେ ନିଜେ ହାତେ ଖାଇ ପାରିଲେ ନ, ସେ ବି ନିଜେ ଆଜି ଖାଇଲେ ଯେ କମ୍ କମ୍ ଖାଉଛନ୍। ବେଶୀ ବୋଧେ ହଠାତ୍ କରି ଜ୍ୱର ଜଣେ ଉଠ୍ବା, ଦେହ ଖରାପ ଥିବା, ଖାଇବା ଲାଗି ଇଚ୍ଛା ଲାଗ୍ବା କାହିଁ ନାଇଁ, ତ ଇଚ୍ଛା ଲାଗେ ନା। ସେ କମ୍ କମ୍ ଖାଉଛନ୍, ଲେକିନ୍ ଡେରି କରିଦେଉଛନ୍ ଟିକେ ଖାନା ପିନା, ଫେର୍ ଡେରି ହେଇଯାଉଛି, ଡେରି ହେଲେ ଅସୁବିଧା। ଏଥିର୍ଲାଗି ଆମେ କହୁଥିଲୁ ଜଲ୍ଦି ଟିକେ ଖୁଅ ମା ବୋଲି କହିଲାକେ ହଁ ବୋଲୁଛନ୍, ତ ଦେଖୁଁ ଦେହ ପା ଜଗିକି ରହିବାର୍ ଲାଗି ବି କହା ହଉଛେ। ଆଉ ଏଇ ଲକଡାଉନ୍ରେ ମୁଇଁ ତ ବାହାରକେ ବି କାହିଁ ଯାଇ ନାଇଁ ପାର୍ବାର୍, ଆପଣମାନଙ୍କୁ କିଛି ଜିନିଷ ବି ଦେଖେଇ ନାଇଁ ପାର୍ବା। ଘରେ ଯେନ୍ଟା ହଉଛେ ହେଟା ହିଁ ଦେଖଉଛେ, ଛୁଆମାନେ କେନ୍ତା ବଦମାସି କରୁଛନ୍ ହେଟା ହିଁ ଦେଖଉଛେ। ଏ ଦେ ମୋର ମଝିଆ ବେଟା, ଆଜି ମୋର ଭଉଣୀ ଯେନ୍ ଟିଚର୍ ଅଛେ, ସେ ଟିଚର୍ 2 ଜଣ ହଜବେଣ୍ଡ ୱାଇଫ୍ ଯାଇଛନ୍ ସ୍କୁଲ୍, ଚାଉଳର ଲାଗି ଚାଉଳ ବଣ୍ଟା ହେବା। ଚାଉଳ ବଣ୍ଟା ହେବା ମାନେ ତାଙ୍କର ବୋଧେ କାଗଜ ମାନେ କାଣା ଦେବେ, ତାଙ୍କର ପ୍ରୋସେସର୍ ମୁଇଁ ଭଲସେ ନାଇଁ ଜାନି। ସେମାନେ ଦେବେ, ସେମାନେ ଯାଇକିରି କଣ୍ଟ୍ରୋଲରୁ ଚାଉଳ ନେବେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାନ ଯେନ୍ମାନଙ୍କ ରାସନ କାର୍ଡ଼ ଅଛେ ସେମାନଙ୍କୁ ଚାଉଳ ଗହମ ସବୁ ଦେବେ ବୋଲି। ଡାଲି ଡାଲି ବି ବୋଧେ ଦେବା, ଆଳୁ ଡାଲି ଏନ୍ତା ସବୁ ଦେଉଛନ୍, ଆଉ ଯେନ୍ତାକି ଲୋକର ଅସୁବିଧା ନାଇଁ ହେବା। ସରକାର ହେଟା ବୁଝିକିନା ସମସ୍ତଙ୍କୁ ବ୍ୟବସ୍ଥା କରିଦେଇଛନ୍ ହେଥିର୍ଲାଗି। କାଣା କର୍ମା, ଖାଲି ଏବେ ତ ବସି ବସି ରହିବା ଲାଗି ପଡ଼ୁଛେ, ଖାଲି ରାନ୍ଧ ବାଢ଼ ଖ ଆଉ କିଛି ନାହିଁ। ଟିଭି ବି ସିରିଏଲ୍ ମାନେ ମୋତେ ଭଲ ଲାଗ୍ସି ସିରିଏଲ୍ ଦେଖ୍ବାର୍ ଲାଗି, ଯେନ୍ଟାକି ଦେଖୁଥିଲି ଇଏ ରିସ୍ତା କିଏ କହିଲା। ସବୁ ସିରିଏଲ୍ ମାନଙ୍କର ତ ସବୁ ସୁଟିଂ ତ ହେବାର ନାହିଁ, କାଁ କରିବେ, ଆଘରଟା ମାନେ ସବୁ ଦେଖଉଛନ୍। ମୁଇଁ ଜି ଟିଭି ବି ଦେଖ୍ସି, ଜି ଟିଭିର ବି କେତେଟା ସିରିଏଲ୍ ଦେଖ୍ସି, ମୋତେ ଭଲ ଲାଗ୍ସି। ଏବେ କିଛି ଦେଖିବି ନାଇଁ ହେବାର୍, ସବୁ ଏବେ ସିରିଏଲ୍ ମାନେ ବି ଅଫ୍ ବୋଲେ ସବୁ ଇଏ କରିଛେ, ଯେନ୍ଟାକି ରିପିଟ୍ ଦେଖେଇ ଦେଉଛେ ଆଘରଟା ମାନଙ୍କୁ। ପିକ୍ଚର୍ ମାନେ ଦେଉଛେ, ଯେମିତି ଯେନ୍ତା ଦେବାର କଥା ପିକ୍ଚର୍ ମାନେ ବି ଦେଉଛେ। ଦେଖୁନ୍ ଏଇଟା ସ୍କୁଲ୍ ବାହାରେ ଡ୍ୟୁଟି ଥି ଚାଉଲ ବଣ୍ଟନ ପାଇଁ ମାସ୍କ ପିନ୍ଧିକିନା, ଦେଖୁନ୍ ଏଇଟା ସ୍କୁଲ୍ ବାହାରିଲା ଚାଉଲ ବାଣ୍ଟବାର୍ ଲାଗି, ମାସ୍କ ପିନ୍ଧିକିନା ପୁରା ରେଡ଼ି, ସ୍କୁଲ୍ ଶାଢ଼ୀ ପିନ୍ଧିକିନା ମାସ୍କ ପିନ୍ଧିକିନା। ଡ୍ୟୁଟି ଚାଲିଛେ, ଦେଖୁନ୍ ଏଇଟା ଏଇଟା ଆଳୁ ତରକାରୀ, ଏଇଟା ଭେଣ୍ଡି ଭଜା, ଏଇଟା ଡାଲି ନିହା ପଡ଼ିଯା ଆମେ ପଡ଼ିମା, ଏଇଟା ସନ୍ତଲା, ଭେଣ୍ଡି ଭଜା ଆଉ ଆଳୁ ତରକାରୀ ଦେଖୁନ୍। ଲକଡାଉନ୍ ହେବାର ଯୋଗୁଁ ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଗୋଟେ ଜାଗାରେ ମିଶିକି ରହୁଛନ୍। ଆଗକାଳରେ ହେଲେ ସମସ୍ତେ ଟାଇମ୍ ଦେଇପାରୁଥିଲେ, ଆଜିକାଲି ତ ବିଜି ଲାଇଫ୍ରେ କିଏ ଟାଇମ୍ କାହାକେ ଦେଇ ନାଇଁ ପାର୍ବାର୍, ଯିଏ ଯାର କାମରେ ସମସ୍ତେ ବ୍ୟସ୍ତ ରହୁଛନ୍। କିନ୍ତୁ ଏଇ ଲକଡାଉନ୍ ହେବାର ଯୋଗୁଁ ଘରେ ସମସ୍ତେ ରହୁଛନ୍, ଯିଏ ଯାର ବୋଲେ କଥାବାର୍ତ୍ତାଟା ହେଇପାରୁଛନ୍, ଯେଉଁଟାକି ଟାଇମ୍ ନାଇଁ ମିଳୁଥିଲା ବହୁତ ଲୋକେ, ଯିଏ ଯିଏ କାମରେ ବ୍ୟସ୍ତ ରହୁଥିଲେ, ଯିଏ ଯାର ସକାଳୁ ଉଠିଲା ଗାଧିଲେ ପଡ଼ିଲେ, ଯିଏ ସେ ସନ୍ଡେ ଦିନ ଟିକେ ମିଳୁଥିଲା, ସନ୍ଡେ ଦିନ ବି ସବୁ କାମ ପଡ଼ିଥିସି, ସବୁ କାମ ହେଲା ବୋଲିକେ ଛୁଆ ସମ ଛୁଆ ମାନେ ରହୁସନ୍ ଘରେ ବୋଲେ ବହୁତ ପୁରା ବ୍ୟସ୍ତତା ହେବା ବୋଲି ସେଥିରେ ଦିନ ପଳେଇ ଯାଉଥିଲା। କିନ୍ତୁ ଇ ଲକଡାଉନ୍ଟା ହେଲା ଯେନ୍ ଖରା ମାସରେ ଖରା ଛୁଟି ହେସି, ହେନ୍ତା ପୁରା ଲାଗିଯାଉଛି। ଏଥର ଖରା ଛୁଟିଟା ପୁରା ଲମ୍ବି ଯିବା, ଯେନ୍ତା ବହୁତ ଲମ୍ବା ଛୁଟି ହେଇଗଲା ଏନ୍ତା ଲାଗୁଛେ। ଛୁଆମାନେ କିଏ କ୍ୟାରମ୍ ଖେଳୁଛେ, କିଏ ଗେମ୍ ଖେଳୁଛେ, କିଏ ମୋବାଇଲ୍ ଧରିଛେ, ସବୁ ସମସ୍ତେ ଯିଏ ଯାର ବାଟେ ବ୍ୟସ୍ତତାରେ ରହିଛନ୍। ପୁରୁଣା ପୁରୁଣା ଖେଳ ଯେନ୍ଟାକି ଆଗ ନାଇଁ ଖେଳୁଥିଲେ, ଯେନ୍ତାକି ଲୁଡ଼ୁ ହେଲା, ତାସ୍ ହେଲା, ଇ ଛୁଆମାନଙ୍କର
ଛୁଆ ମାନେ କମେଡ଼ି କରବାର ଜିନିଷ ଏସବୁ ହେଉଛେ ଯେ ଇ ଲକଡାଉନ ଦ୍ୱାରା ହେଲେ ତ ପଢ଼ା ପଢ଼ା ଟାସ୍କ କର ଆଉ ସେ ଗେମ୍ରେ ଏକା ଛୁଆମାନଙ୍କର ଦିନ ପାଇ ଯାଉଥିଲା ଏଇଟା ଗୋଟେ ଯେନ୍ ହେଲା ଲକଡାଉନ ଏଥିରେ ବହୁତ କିଛି ଭଲ ବି ହେଉଛେ ଦେଖୁନ୍ ଏବେ ମୋର ହଜବେଣ୍ଡ ବାହାରିବେ ଭିତରୁ ଦେଖୁନ୍ ଏବେ ବାହାରିଲେ ଛୁଟି ହେଇଛେ କେନ୍ତା ଲାଗୁଛେ ବୋରିଂ ଲାଗୁଛେ କାଁ ଯେ ବସି ବସି କରମ କାମ କେତେ କାମ ଅଛେ ଘରେ କରବାର ଲାଗି ରନ୍ଧାବଢ଼ା ନେଲେ ବି ବାକି କାମ ଅଛେ କିନ୍ତୁ ଫ୍ରେଣ୍ଡ ମାନେ ଆଉ ଅଫିସ କେବେ ଖୋଲବା ଲକଡାଉନରେ କେନ୍ତା ଲାଗୁଛେ ଘରେ ଫ୍ୟାମିଲି ସାଙ୍ଗେ ରହୁଛ ଯେ ସାଉଥ ଇଣ୍ଡିଆନ ପିକ୍ଚର ଦେଖିଲି ଥକି ଗଲି ନ କେତେ ପିକ୍ଚର ଦେଖିଲି ପିକ୍ଚର କେତେ ଦେଖାଲି ପିକ୍ଚର ଦେଖୁଛନ୍ ଆଉ ତାଙ୍କର ମା ସେବା କରୁଛନ୍ ତଲ ଉପର ହଉଛନ୍ ମାଙ୍କୁ ଲଗଉଛନ୍ ହେଇଥି ଦିନଟା କେନା କିରି କଟବା ଯେ ଆଉ ଆଉ କାଣା କହ ମର୍ଣ୍ଣିଂ ୱାର୍କ ଇଭିନିଂ ୱାର୍କ ସବୁ ପ୍ରାୟ ବନ୍ଦ ହେଇଗଲାନ ସେ ମର୍ଣ୍ଣିଂ ୱାର୍କ ଇଭିନିଂ ୱାର୍କ ସବୁବେଳେ କରିଯାଉଥିଲେ ଯେନ୍ଟାକି ଚାଲିଲେ ଏବେ ତ ମନା କରୁଛନ୍ ପୋଲିସ ବାଲେ ସେଥିଲାଗି ବନ୍ଦ କରିଦେଇଛନ୍ ନାଇଁ ଚାଲିଯିବା ଇ ଆମର ସାମ୍ନା ରାସ୍ତାରେ ଏକା ଟିକେ ଚାଲି ଦେଉଛନ୍ ବେଶୀ ଦୂର ନାଇଁ ଯିବା ବେଶୀ ଦୂର ଗଲେ ପୋଲିସ ମାନେ ଛେକୁଛନ୍ କାହିଁ ଆସିଛନ୍ ବୋଲି ଇନକ୍ୱାରି ଫେର ଚାଲିଛେ ସେଥିର୍ ଲାଗି ଉପାସ କରୁଛ କେ ନବରାତ୍ରି କରୁଛନ୍ ଆଜି କେନ୍ ମାଙ୍କ ଦିନ ଆଜି ଚନ୍ଦ୍ରଘଣ୍ଟା ମାଙ୍କ ଦିନ ବୋଲି କହୁଛନ୍ ସକାଳୁ ସେ ପୂଜାପୂଜି ସାରିକିନା ଏଇଟା ମାଙ୍କର ବାଇପାପ ଲାଗିଛେ ନା ତ ବାଇପାପ ଲଗେଇକିନା ଉପର ତଲ ହେଉଛନ୍ ପିକ୍ଚର ତାଙ୍କ ସାଉଥ ଇଣ୍ଡିଆନ ପିକ୍ଚର ତାଙ୍କୁ ବହୁତ ଭଲ ଲାଗେ ନା ସାଉଥ ଇଣ୍ଡିଆନ ପିକ୍ଚର ତାଙ୍କୁ ବହୁତ ଭଲ ଲାଗ୍ସି ସେ ତେଲୁଗୁ ପିକ୍ଚର ଦେଖ୍ବାର ଲାଗି ପାଗଲ ଆଉ ସବୁବେଳେ ଯେତେବେଳେ ଟାଇମ୍ ପାଇଲେ ମୋବାଇଲ ହଉ ଟିଭି ହଉ ପୁରା ପିକ୍ଚର ଦେଖ୍ବେ ଠିକ୍ ଅଛେ ଫେର କଥା ହମା ଚାଲୁନ୍ ଫ୍ରେଣ୍ଡ ଏବେ ସନ୍ଧ୍ୟା ପାଞ୍ଚ ବାଜିଲାନ ଏବେ ଚାଲୁ ଏଇଟା କାଣା କହୁନ୍ ତ କାଣା କରସନ୍ ରେ କାଣା କରସନ୍ କହିଦେ ତ ଫ୍ରେଣ୍ଡ ମାନଙ୍କୁ କାଣା କରସନ୍ କହିଦେ ତରଭୁଜ କହେସନ୍ ୱାଟରମେଲନ୍ କହେସନ୍ ଦେଖ ଚାଲ ତରଭୁଜ କାଟମା ଏବେ ଏଇଟା ମୋର ବାବୁକେ ଭୋଗ ଲାଗଲାନ କାଣା ସେ ତତେ କହିଦେ ଟିକେ କହିଦେ ଟିକେ ଭୋଗ ଲାଗଲାନ କହିଦେ ଦେଖୁଛନ୍ କେନ୍ତା ଠକୁଛେ ଯେ ଏବେ ମତେ କହୁଛେ ଭୋଗ ଲାଗଲାନ ବଡ ମମି କାଟି ଦିଅ ହେଲା ଆଉ ଏବେ ଭୋଗ ନ ଲାଗବା ଏ ଭଗବାନ ନବରାତ୍ରିରେ ଦେଖୁନ୍ ଚିକେନ୍ ଖାଇବି ବୋଲି କହୁଛେ ନବରାତ୍ରିରେ କିଏ ଚିକେନ୍ ଖାଇସି କେ କହିଦଉନ୍ ଫ୍ରେଣ୍ଡ ମାନେ କଦଲି ନାଇଁ ଖା ଥଣ୍ଡା ଧରିଛ ବେଟା ଦେଖୁନ୍ ଲାଲ ଅଛେ ଫେର୍ ବି ତ ଲାଲ ନାଇଁ ହେବାର କଥା ବେଶୀ ଲାଲ ଅଛେ ଆଉ ଗୋଟେ ଅଣା ହେଇଥିଲା ଯେ ପୁରା ଭଲ ନାଇଁ ଥିଲା ଏଇଟା ଭଲ ଅଛେ ହଉ ଖାବୁ ଗୋଟେ ପିସ୍ ଖା ମଞ୍ଜି ଛଡ଼େଇକି ଦେବି ଦେଖୁଛନ୍ ନେଇ ଖା ବୁଲୁଛି କାଣା ଖାଉଛେ ଦେଖୁନ୍ ଏବେ କେଲା ଖାଉଛେ କେଲାରେ ଆହୁରି ଥଣ୍ଡା ହେବା କିନି କହୁନ୍ ତ କଦଲି ଖାଉଛେ ସେ ବଡ଼ପାକେ ଡାକି ଦେଖାଇବେ ଇ ଉଠିଲେ ତ ଟିକେ ଖରା ବହୁତ ହେଇଗଲାନ ଟଣ୍ଟି ଶୁଖୁଛେ ଏଇଟା ଟିକେ ଖାଇଲେ ଭଲ ଲାଗ୍ବା ଗୋଟେ ପିସ୍ ନା ୱାନ୍ ପିସ୍ ନାଇଁ ଖାଏ ବୋଲି କହୁଛେ ଦୁଇଟା କଦଲି ନାଇଁ ଖା ଦେଖୁନ୍ ଦୁଇଟା କଦଲି ଖାଇଦେଲାନ ଦେଖୁନ୍ ଏଠି ଥଣ୍ଡା ଧରବା କିନି କହୁନ୍ ତ ଥଣ୍ଡା ହେବା ଖାଉଛୁ ବାହାରେ ପାଣି ଟିକେ ଚାଲ ପକାମା ମୁଁ ଯାଉଛେ କାହିଁ ଯାଉଛୁ ଆଠ ଗାଁ ଶୁନ୍ ଶୁନ୍ ଦେଖୁନ୍ କେନ୍ତା ଭାଗୁଛେ ଦେଖୁନ୍ ଏବେ ମୋହରେ ଏଇଟା ଲାଲ ଚା ମିଠା ଏଇଟା ସିଠା ଲାଲି ଚା ଏଇଟା ଗୁରସ ଚା ତିନ ପ୍ରକାର ଚା ବନ୍ସି ତାଙ୍କୁ ଚା ଟିକେ ଦେବି ଏବେ ମୁଇଁ
हेलो फ्रेंड, गुड इवनिंग। एवं संध्या सात बजी गलान सब संध्या संध्या सरी गलान। आज आपण मन को तो मैं किसी रेसीपी देखा नहीं पार्ली कण देखी आलू तरकारी आलू ये सब हेल्ले मुझे नहीं देखाली आपण मन को मंडी बजा मुझे खाली सुटिंग कर दे आज काम टे बेस आम सान टे जोर हो गला काम टे बेस पड़ जाऊे समस्ते मिसिकी कला बेल केसी जड़े जदि देह खराब हेले बाध्यना उठी लग्स सब काम कर लग्स मुई ब्लॉग इन रखुचे आपण मैं सब्सक्राइब करेंगे कमेंट करेंगे शेयर करेंगे बेल आइकन के प्रेस करदे लाइक करवाटा भूलबे नहीं ठीक अच्छे बाय काली फिर कथा हमारा।